ଭଗବାନଙ୍କ ଦାନକୁ ଅତୁଳନୀୟ ଦାନ ଭାବି ଗ୍ରହଣ କରିନେବା ଆବଶ୍ୟକ। କାରଣ ସିଏ କେତେବେଳେ ବି ଆମ ଖରାପ ଚିନ୍ତା କରନ୍ତିନି, ସେ ଯାହା କରନ୍ତି ଆମମାନଙ୍କ ଭଲ ପାଇଁ ହିଁ ଚିନ୍ତା କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀରେ ଅଛି, ସାଧୁ କହୁଛନ୍ତି, କାହାକୁ ଆଘାତ କର ନା, ନିରସ୍ତ୍ର ଥିବା ଲୋକକୁ କେବେ ଆଘାତ କର ନା, ଆଉ କାହାରି ପାଖରୁ ଆହାର କେବେ ଛଡ଼ାଅ ନା। ସାଧୁବାଣୀ ପ୍ରତ୍ୟେକ ଦିନ ସକାଳ 7:00 ଏବଂ ସନ୍ଧ୍ୟା 5:30।